ମୁଁ ଅସ୍ମିତ କୁମାର ପ୍ରଧାନ। ବର୍ତ୍ତମାନ ଆମେ କର୍ଲାପଡ଼ା ଆଉ ହଲଦି ଗାଁର ମଝିରେ ଗୋଟେ ଫିଲ୍ଡ ଅଛି, ଆର୍ଡିଏକ୍ସ ଫିଲ୍ଡ ଗୋଟେ ଅଛି, ସେ ଆର୍ଡିଏକ୍ସ ଫିଲ୍ଡରେ ଅଛୁ ଆମେ। ତ କେମିତି ଅଛି କ'ଣ ଚାଷୀ ଭାଇ ଆମର ପାଖେ ଅଛନ୍, ତାଙ୍କଠାରୁ ବୁଝିଦେବା। ଆପଣଙ୍କର ପରିଚୟ ଟିକେ ଦେବେ, ନାଁ ଟିକେ କହ ଭାଇ। ରାଜୀବ ମାଝି ଆଜ୍ଞା। ରାଜୀବ ମାଝି କେନ୍ ଗାଁ? କର୍ଲାପଡ଼ା ଗାଁ। କର୍ଲାପଡ଼ା କିନ୍ତୁ ଫିଲ୍ଡ ହଲଦି ଆଉ କର୍ଲାପଡ଼ାର ମଝିରେ ଅଛି କି ନାଇଁ? ତ ଏଇଟା କାଁ କପା କରିଛନ୍? ଆର୍ଡିଏକ୍ସ କରିଛନ୍। ତ ଆମର ନବୟୁଗା ସିଡ୍ସ ଟୋଟାଲ କେତେ ପ୍ୟାକେଟ୍ କରୁଛନ୍? ଆଜ୍ଞା ଚେୟାର ପଟ କରା ହେଇଛି। ଟୋଟାଲ ଚେୟାର ପ୍ୟାକେଟ ଆମର ନବୟୁଗା ସିଡ୍ସର କେତେ ପ୍ୟାକେଟ କରୁଛନ୍? ମାସ ଦୁଇ ପକେଟ ଆରୁ ଆର୍ଡିଏକ୍ସ ଦୁଇ ପକେଟ। ଓହୋ, ଆମର ନବୟୁଗା ସିଡ୍ସର ଏକା ଚେୟାର ପ୍ୟାକେଟ କରୁଛନ୍ କି ନାଇଁ? ତ ମଞ୍ଜି କେନୁ ଆଣିଥିଲେ? ଆଜ୍ଞା ବଶିଷ୍ଠ ଆଜ୍ଞା ନୁ ଆଣିଥିଲୁ। ବଶିଷ୍ଠ ଆଜ୍ଞାରୁ ଆଣିଥିଲେ କି ନାଇଁ? ତ କେନ୍ତା ଅଛି କପା? କେନ୍ତା ଅଛି କପା? ତ ଭଲ ଅଛି ଆଜ୍ଞା। କପା ଭଲ ଅଛି? କେନ୍ତା ଭଲ ଲାଗୁଛି କପା? ଭଲ ଭଲ ଆଜ୍ଞା। ଏ ପାଖେ ପାଖେ ତାର ଏଇଟା ସ୍କୋୟାର ବଲ୍ ମାନେ ପାଖେ ପାଖେ ଅଛେ, ବଡ଼ ବଡ଼ ଟିକେ ବଲ୍ ଅଛି। ଗଲା ବର୍ଷ ବି କରିଥିଲି ଆଜ୍ଞା, ଆର ବର୍ଷ ବି ମୁଁ କରିଛେ, ଭଲ ଲାଗ୍ଲା କେ କରୁଛୁ ଆରୁ। ହଁ, ପାଖେ ପାଖେ ଆରୁ ପୁରା ବଲ୍ ବଲ୍ ବଡ଼ ସାଇଜ୍ ବି ବଡ଼ ବଡ଼ କି ନାଇଁ? ବଲ୍ ବି ଅଛି ଆଜ୍ଞା। ହଁ ହଁ ହଁ, ସେଥିରେ କାଜେ ଭଲ ଲାଗୁଛି ଆଜ୍ଞା। ତ ଇନେ କେତେ ଥର ଔଷଧ ଦିଆ ହେଇଛେ? ଔଷଧ ତିନି ଥର ମରା ହେଲାନି ଆଜ୍ଞା। ଔଷଧ ତିନି ଥର ମରା ହେଇଛେ ଆରୁ ୟୁରିଆ ବି ଦୁଇ ଡୋଜ୍ ଦିଆ ହେଇଛି। ସାର ସାର ଦୁଇ ଥର ଦେଇଛ? ହଁ ସାର ଦୁଇ ଥର ଆରୁ ଔଷଧ ତିନି ଥର ଦିଆ ହେଇଛି। ହଁ ହଁ, ଗଜା କେନ୍ତା ହେଲା କପା? ଗଜା ଭଲ ହେଇଥିଲା ଆଜ୍ଞା। ଗଜା ପୁରା ବହୁତ ବଢ଼ିଆ ହେଉଛି କି ନାଇଁ? ଭଲ ହେଉଛି ଗଜା। ହଁ ହଁ, ତମର ମାସ କପା କେନ୍ତା ହେଇଛି? ମାସ କପା ବି ଭଲ ହେଇଛି ଆଜ୍ଞା। ମାସ ବି ଭଲ ହେଇଛି କି ନାଇଁ? ବହୁତ ସୁନ୍ଦର ଅଛେ କପା, ଆରୁ ଗ୍ରୀନନେସ୍ ବି ଅଛେ, ବହୁତ ସୁନ୍ଦର ହେଇଛେ। ଆମେ ବର୍ତ୍ତମାନ କପାର ପୁରା ମଝି ଜାଗାରେ ଅଛୁ, ମଝି ଜାଗାରେ ବି ଦେଖନ୍ କପା ସେନ୍ତା ଅଛେ, ବଲ୍ ବି ପୁରା ତଲୁ ଧରିଛେ, ଆର୍ ଚେନ୍ ସିଷ୍ଟମ୍ରେ ଧରିଛେ। ତ ଚାଷୀମାନେ ଭେଟୁଥିବେ ନା ତମ୍କେ, କାଁ ବୋଲ୍ସନ୍ ଚାଷୀମାନେ? କାଁ କପା କରିଛୁ କାଁଟା ବୋଲିକରି ପଚାରାସନ୍ କି ନାଇଁ? ପଚାରାସନ୍ କି ନାଇଁ? ହଁ ହଁ, ଆସବାର ବର୍ଷ କର୍ବ? ଠିକ୍ ଅଛେ, ଧନ୍ୟବାଦ। ଠିକ୍ ଅଛେ, ଠିକ୍ ଅଛେ, ଧନ୍ୟବାଦ ଭାଇ। ହଁ, ଆମେ ବର୍ତ୍ତମାନ ଗୋଟେ ଗଛକୁ ଗଣିବା, କେତେ ସଂଖ୍ୟାରେ ଏଠି ବଲ୍ ଅଛି କ'ଣ ଦେଖିବା। ଏମିତି କ୍ୟାମେରା ଦେଖାବେ, ମୁଁ ଗଣୁଛେ। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ଆଠ ନଅ ଦଶ ଏଗାର ବାର ତେର ଚଉଦ ଚଉଦ ପନ୍ଦର ଷୋହଳ ସତର ଅଠର ଉଣେଇଶ କୋଡ଼ିଏ ଏକୋଇଶ ବାଇଶ ତେଇଶ ଚବିଶ ପଚିଶ ଛବିଶ ସତେଇଶ ଅଠେଇଶ ଅଣତିରିଶ ତିରିଶ ଏକତିରିଶ ବତିଶ ତେତିଶ ଚଉତିରିଶ ପଇଁତିରିଶ ଛତିଶ ସଇଁତିରିଶ ଅଠତିରିଶ ଅଣଚାଳିଶ ଚାଳିଶ ଏକଚାଳିଶ ବୟାଳିଶ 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 ତେୟାଳିଶ ଚଉରାଳିଶ ପଇଁଚାଳିଶ ଅଣଚାଳିଶ ଛୟାଳିଶ ସତଚାଳିଶ ସତଚାଳିଶ ଅଠଚାଳିଶ ଅଣଚାଶ ପଚାଶ ଏକାବନ ବାବନ ତେପନ ଚଉବନ ପଞ୍ଚାବନ ପଞ୍ଚାବନ ଏଇଟା ହିଁ ଆମେ ଛାଡ଼ି ଦେଇଛୁ। ପଞ୍ଚାବନ ଛପନ ସତାବନ ଅଠାବନ ଅଣଷଠି ଷାଠିଏ ଏକଷଠି ବାଷଠି ତେଷଠି ସିକ୍ସଟି ଥ୍ରୀ ସିକ୍ସଟି ଥ୍ରୀଟା ବଲ୍ ଅଛେ ବର୍ତ୍ତମାନ ଏ ଗଛେ, ତାର ସ୍କୋୟାର ଆମେ ନେଇ ଗଣବାର ତେଷଠି ବଲ୍ ଅଛେ। ବହୁତ ସୁନ୍ଦର ହେଇଛେ, ଆର୍ ଡି ଏକ୍ସ ଫିଲ୍ଡରେ ଅଛୁ ଆମେ ବର୍ତ୍ତମାନ।